ଚାଲୁନ୍ ଆଜି ବୁଲିଯିମା ଶ୍ରାବଣ ମାସର ସୋମବାର ପବିତ୍ର ସୋମବାର ଉପଲକ୍ଷେ ଆମେ ଆଜି ଯିମା ଢେଙ୍କାନାଳ ଜିଲ୍ଲାର ପବିତ୍ର ପୀଠ ଶୈବ ପୀଠ କପିଳାସ ବାବା ଚନ୍ଦ୍ରଶେଖର। ଓଡ଼ିଶାର ବିଭିନ୍ନ ଶୈବପୀଠ ମଧ୍ୟରେ ଢେଙ୍କାନାଳ ଜିଲ୍ଲାର କପିଳାସରେ ଥିବା ଶୈବପୀଠ ଅନ୍ୟତମ। ପ୍ରାୟତଃ ହଜାର ହଜାର ଭକ୍ତଙ୍କର ସମାଗମ ପ୍ରତ୍ୟହ ଦିନ ହୋଇଥିଲେ ମଧ୍ୟ ଶିବରାତ୍ରି ଏବଂ ଶୈବ ପୂଜିତ ତିଥିବାର ମଧ୍ୟରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ମାତ୍ର ଶ୍ରାବଣ ମାସରେ ଏହାର ଭିଡ଼ ବହୁତ ଅଧିକ ହୋଇଥାଏ। କାଉଡ଼ିଆମାନଙ୍କର ପ୍ରବଳ ଭିଡ଼ ମନ୍ଦିରର ଶୋଭା ବର୍ଦ୍ଧନ କରିଥାଏ ଏବଂ ଭକ୍ତକୁ ଆଧ୍ୟାତ୍ମିକ ପରିବେଶ ହୋଇଥାଏ। ତଳଭାଗରୁ 2299 ଫିଟ୍ ଉପରେ ମନ୍ଦିରକୁ ଯିବା ପାଇଁ ହେଲେ ଆପଣଙ୍କୁ ମୁଖ୍ୟତଃ ଦୁଇଟି ବାଟ ଦେବାକୁ ପଡ଼ିଥାଏ। ଯଦି ଆପଣ ଗାଡ଼ି ବାଟେ ଯାଉଛନ୍ତି ତେବେ ଆପଣଙ୍କୁ 13ଟି ବାଙ୍କ ଅତିକ୍ରମ କରିବାକୁ ପଡ଼ିବ ଏବଂ ପାହାଚ ବାଟେ ଗଲେ ଆପଣଙ୍କୁ 1352ରୁ ଅଧିକ ପାହାଚ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। କେବଳ ଗୋଟିଏ ସୂଚନା, ଆପଣ ଅତିକ୍ରମ କଲା ସମୟରେ ନିଜର ଧ୍ୟାନ ଦେବେ ଏବଂ ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ ଏଠି ଅଧିକ, ତେଣୁ ତାଙ୍କଠାରୁ ବଞ୍ଚିବା ପାଇଁ ନିଜର ଭୂମିକୁ ନିଜ ଦାୟିତ୍ୱ ନେଇ ନେବାକୁ ପଡ଼ିଥାଏ। ତାଛଡ଼ା ପାହାଚ କରିବା ପାଇଁ ନିଜର ଦୃଢ଼ ଇଚ୍ଛା ଶକ୍ତି ଏବଂ ପ୍ରଭୁଙ୍କର ଆଶୀର୍ବାଦ ନିହାତି ଜରୁରୀ ଅଟେ। ଫାଇନାଲି ଆମେ ଆସିକି ପହଞ୍ଚି ପଡ଼ିଛୁ ବାବା ଚନ୍ଦ୍ରଶେଖର କପିଳାସ। ସମୁଦ୍ର ପତନଠାରୁ 450ରୁ 460 ଫୁଟ ଉପରେ ନିର୍ମିତ ଭବ୍ୟ ଶୈବ ମନ୍ଦିରକୁ ଗଙ୍ଗବଂଶର ତୃତୀୟ ନରସିଂହଦେବ ରାଜା ପଞ୍ଚରଥ ଶୈଳୀରେ ନିର୍ମାଣ କରିଥିଲେ। ଏହି ମନ୍ଦିରକୁ ପଞ୍ଚରଥ ଶୈଳୀରେ ନିର୍ମିତ ମୁଖ୍ୟ ମନ୍ଦିର, ଜଗମୋହନ ମନ୍ଦିର ଏବଂ ଭୋଗମଣ୍ଡପ କାଠରେ ତିଆରି ନିର୍ମିତ ଅଟେ। ପ୍ରତ୍ନତତ୍ତ୍ୱବିତ୍ଙ୍କର ଗବେଷଣା ଅନୁସାରେ 1328ରୁ 1352 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା ଏହି ମନ୍ଦିର। ମନ୍ଦିରର ଦ୍ୱିପଟରେ ମରିଚି କୁଣ୍ଡ ଏବଂ ପୟୋମାଧ୍ୟ ଦ୍ୱିତୀୟ କୁଣ୍ଡ ଅବସ୍ଥିତ ଅଛି, ଯାହାର ଜଳ ନିର୍ମଳ ଅଟେ ଏବଂ ପୂଜା ଉପଯୋଗୀ ସହିତ ଏଠାରେ ସ୍ନାନ କଲେ ବା ଏହି ପାଣିକୁ ପାନ କଲେ ବିଭିନ୍ନ କଷ୍ଟସାଧ୍ୟ ରୋଗରୁ ମୁକ୍ତି ମିଳେ ବୋଲି ସମସ୍ତଙ୍କର ଭାବନା ଅଛି ଏବଂ ଯାହା ପ୍ରମାଣିତ ମଧ୍ୟ। ବାବା ଚନ୍ଦ୍ରଶେଖରଙ୍କ ମନ୍ଦିରକୁ ଛାଡ଼ିଦେଲେ ତାହା ଚତୁଃପାର୍ଶ୍ୱରେ ଅନ୍ୟ ଦେବାଦେବୀ ମଧ୍ୟ ପୂଜିତ ହେଉଛନ୍ତି, ଯଥା ରାମ ମନ୍ଦିର, କାଶୀ ବିଶ୍ୱନାଥଙ୍କର ମନ୍ଦିର ଏବଂ ଗଣେଶ ମନ୍ଦିର ତଥା ଭୈରବ ମନ୍ଦିର ଏବଂ ଅନ୍ୟ ମନ୍ଦିର ମଧ୍ୟ। ବିଭିନ୍ନ ମନ୍ଦିରରେ ବିଭିନ୍ନ ଶୈବ ଭାବନା ସହିତ ତା ସହିତ ଆଧ୍ୟାତ୍ମିକ ଭାବନା, ବୈଷ୍ଣବ ଧର୍ମ ଏବଂ ଶକ୍ତିପୀଠର ଭାବନା ମଧ୍ୟ ଏଠାରେ ଓତଃପ୍ରୋତ ଭାବରେ ଜଡ଼ିତ। 1352 ପାହାଚକୁ ଅତିକ୍ରମ କରି ଯିବା କଷ୍ଟସାଧ୍ୟ ହେଲେ ମଧ୍ୟ ଭକ୍ତର ଭାବନା ଆଗରେ ତାହା ତୁଚ୍ଛ ପଡ଼ିଯାଏ ଏବଂ ପରିଶେଷରେ ବାବା କପିଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ସେ 1352କୁ କଷ୍ଟସାଧ୍ୟ ମାଧ୍ୟମରେ ଅତିକ୍ରମ କରି ଶେଷରେ ପହଞ୍ଚି ଯାଇଥାଏ। ଏହାଛଡ଼ା ପାହାଚ ଅତିକ୍ରମ କଲାବେଳେ ବାଟରେ ଯଦି ଥକା ଲାଗିଯାଏ ତେବେ ଥକା ମେଣ୍ଟିବା ପାଇଁ ବିଭିନ୍ନ ପ୍ରକାର କାଙ୍କୁଡ଼ି, ଚଣା, ଚା, ପାନୀୟ ସ୍ଥାନେ ସ୍ଥାନେ ବିକ୍ରୟ କରାଯାଉଥିବାର ଦେଖିବାକୁ ମିଳେ, ଯାହା ପାନ କରି ନିଜର ଭୋକ ମେଣ୍ଟାଇବା ସହିତ କିଛି ଥକା ମେଣ୍ଟାଇ ପୁଣି ଯାତ୍ରା ପଥରେ ବାହାରି ଯାଆନ୍ତି। କେବଳ ଯେ ଆଧ୍ୟାତ୍ମିକ ପରିବେଶ ନୁହେଁ, ନାନା ଜଡ଼ିବୁଟିର ଔଷଧ ଗୁଣରେ ପରିପୂର୍ଣ୍ଣ ଶାନ୍ତ ପରିବେଶ ମଧ୍ୟରେ ରହିଛି କପିଳାସର ଏହି ପ୍ରାକୃତିକ ସୌନ୍ଦର୍ଯ୍ୟ, ଯାହା ଆପଣଙ୍କୁ ମନ ମୋହି ନେବା ସହିତ ନିଜର ଶାରୀରିକ ମାନସିକ ସ୍ତରରେ
ଶାନ୍ତ ପରିବେଶର ଭେଟି ଦେବ। କେବଳ ଯେ କପିଳାସ ଗଲେ ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବ ତା ନୁହେଁ, ତା ସହିତ ମନ୍ଦିରର ଉପରକୁ ଗଲେ ଦେବସଭା, ସୀତାଙ୍କ ଏନ୍ତୁଳିଶାଳ, ଗୁପ୍ତଗଙ୍ଗା ମଧ୍ୟ ଦେଖିବାକୁ ପାଇବା, ଯାହା ଅତ୍ୟନ୍ତ ଶୋଭନୀୟ ଏବଂ ଆଧ୍ୟାତ୍ମିକ ପରିବେଶରେ ପରିପୂର୍ଣ୍ଣ ଅଟେ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନ୍ତ୍ରମୁଗ୍ଧକର। କେହି କେହି ଏହାକୁ ଦ୍ୱିତୀୟ କୈଳାସ ପର୍ବତ ନାମରେ ନାମିତ କରନ୍ତି। ଯେତେବେଳେ ମର୍ତ୍ତ୍ୟ ଲୋକରେ ଦେବତା ଲୋକମାନେ ଆସନ୍ତି, ଏଠାରେ ଦେବସଭା କରନ୍ତି ବୋଲି ଏଠାରେ ଉଲ୍ଲେଖ ଅଛି। ପରିଶେଷରେ ଆମର ଭ୍ରମଣ ସମାପ୍ତ ହେଲା ଏବଂ ଆମେ ସେଇ ଆସିଥିବା ତେରବାଙ୍କ ରାସ୍ତାରେ ପୁଣି ବାହାରିଲୁ ନିଜ ନିଜ ସ୍ଥାନକୁ। ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଥିବା କପିଳାସ ବାବା ଚନ୍ଦ୍ରଶେଖର ମନ୍ଦିରରେ ଆମେ କଟାଇଥିବା କିଛି ମୁହୂର୍ତ୍ତକୁ କ୍ୟାମେରା ମାଧ୍ୟମରେ କଏଦ କଲୁ, ଯାହା ଆପଣଙ୍କ ସାମ୍ନାରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମକୁ ଜଣାନ୍ତୁ ଯେ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବିଭିନ୍ନ ଜାଗା ବୁଲାଇବାକୁ ନେବୁ।